ଆଜି ଆମେ ରହିଛୁ ଯାଜପୁର ଜିଲ୍ଲାର ବର୍ଚଣା ବ୍ଲକ ରହିଛି ବୈରୀ ଗ୍ରାମ ପଞ୍ଚାୟତରେ ରହିଛୁ। ଯଦି କହିବା ଗ୍ରାମବାସୀମାନେ ଆଜି ଗ୍ରାମ ପଞ୍ଚାୟତ ସମ୍ମୁଖରେ ଆନ୍ଦୋଳନର ଗୋଟେ ଆନ୍ଦୋଳନ କରିଛନ୍ତି ଓ ଏହାକୁ ନେଇକି ଯଦି କହିବା ପଞ୍ଚାୟତ ଗୃହ ଯେଉଁ ନିର୍ମାଣ ହେବ ନୂତନ ଗୃହ ନିର୍ମାଣକୁ ବିରୋଧ କରିଛନ୍ତି, ଯାହାକି ଅନ୍ୟତ୍ର ଜୋର ଜବରଦସ୍ତି ଓ ଏହାକୁ ଅନ୍ୟ ଜାଗାକୁ ଜଙ୍ଗଲକୁ 2 କିଲୋମିଟର ଦୂରକୁ ସ୍ଥାନାନ୍ତରିତ କରାଯାଉଛି। ତାକୁ ନେଇ ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓ ଏହାକୁ ନେଇ ଜିଲ୍ଲାପାଳ ସମେତ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ମୁଁ ବୈରୀ ପଞ୍ଚାୟତ ଗ୍ରାମ ପଞ୍ଚାୟତର ସିଧା ଚିତ୍ର ଦେଖିବାକୁ କହିବି, ଯେତେବେଳେ କି ଲୋକମାନେ ଅଭିଯୋଗ ଉଠାଇଛନ୍ତି, ଯେତେବେଳେ କି ନୂତନ ଗ୍ରାମ ପଞ୍ଚାୟତ ଗୃହକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି ଓ ବନ୍ୟଜନ୍ତୁଙ୍କ ପ୍ରଭାବ ରହିଛି, ବିଭିନ୍ନ ଅଭିଯୋଗ ନେଇ ଆଜି ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ ପୂର୍ବତନ ସରପଞ୍ଚ ବି ମଧ୍ୟ ରହିଛନ୍ତି, ଏମାନେ ଅଭିଯୋଗ ଉଠାଇଛନ୍ତି, ଯାହାକୁ ନେଇକି ଆଜି ଆକ୍ରୋଶମୂଳକ ଭାବେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଅନ୍ୟତ୍ର ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ଜାଗା ରହିଛି ସେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉଛି। ଏହାକୁ ନେଇ ସିଧା ପ୍ରତିକ୍ରିୟା ନେବାକୁ ମୁଁ ଚେଷ୍ଟା କରିବି। ପୂର୍ବତନ ସରପଞ୍ଚ ରହିଛନ୍ତି, କ'ଣ କହିବେ ଆଜି ଅଭିଯୋଗ ଯେଉଁ ଆପଣ ଉଠାଇଛନ୍ତି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯେଉଁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, ଏ ତ ମୁଖ୍ୟ ସମସ୍ୟା କ'ଣ ଉପୁଜିବ ଓ ଏହାକୁ ନେଇକି ଆପଣ ଆଗାମୀ ଦିନରେ କ'ଣ ସମସ୍ୟା ରହିବ? ମୁଁ ଯାହା ଅନୁମାନ କରୁଛି ଆଗାମୀ ଦିନରେ ବହୁତ ସମସ୍ୟା ଉପୁଜିବ, ଯାହାକି ଗାଁରେ ବିଭ୍ରାଟ ଧରିପାରେ, ତେଣୁକରି ଗାଁ ଲୋକ ଜନଅସନ୍ତୋଷ ଜୋର ବଢ଼ିବ, ତେଣୁ ଏ ନ ହୋଇକିରି ପୁନରାୟ ଏ ଜାଗାରେ ପୁଣି ପଞ୍ଚାୟତ ଅଫିସ୍ ସ୍ଥାନାନ୍ତରିତ ନ ହୋଇକି ଏଠି ରହୁ। ଏଠି ନୂଆ ଘର କରିବା ପାଇଁ ସଫିସିଏଣ୍ଟ ଜାଗା ଅଛି, ଆମର ଯେଉଁ ପୁରୁଣା ଅଫିସ୍ ନିର୍ମାଣ ହୋଇଛି ତାପରେ ବି ଦମଲା ବିଲ୍ଡିଂ ହୋଇପାରିବ, ରାଜୀବ ଗାନ୍ଧୀ ଘର ଉପରେ ଦମଲା ବିଲ୍ଡିଂ ହୋଇପାରିବ, ତେଣୁକରି କ'ଣ ପାଇଁ ଉଠୁଛି ଅନ୍ୟତ୍ର ସେଇଟା ସୁଯୋଗ ଆମେ ଦେବୁନି, ଯଥାସମ୍ଭବ ଯେତେ ପାରିବୁ ଆମେ ନିଜର ରକ୍ତ ଦେବା ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜାରି ରଖିବୁ। ସିଧାସଳଖ ଆମେ ପୂର୍ବତନ ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲୁ, ଯେତେବେଳେ ସରକାରୀ କାଇଦା କଟକଣା ରହିଛି ଓ ସରକାରୀ ନୀତି ନିୟମ ରହିଛି, ଯେତେବେଳେ ଗୋଟେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଲେ ଗୋଟେ ପଲିସେବାର ବ୍ୟବସ୍ଥା କରାଯାଏ, ଲୋକମାନଙ୍କୁ ଅବଗତ କରାଯାଏ, ଲୋକମାନଙ୍କୁ ସୂଚନା ଦିଆଯାଏ। ଗ୍ରାମ ପଞ୍ଚାୟତରେ ଆଜି ବୈରୀ ଗ୍ରାମ ପଞ୍ଚାୟତରେ ସିଧାସଳଖ ଅଭିଯୋଗ ଉଠାଇଛନ୍ତି ପୂର୍ବତନ ସରପଞ୍ଚଙ୍କ ସମେତ ଅନେକ ବୁଦ୍ଧିଜୀବୀ ରହିଛନ୍ତି, ଅନେକ ଯୁବକ ରହିଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଯେତେବେଳେ କହିବା କି ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଯେତେବେଳେ ରହିଛି, ଯେତେବେଳେ କି ପଲିସେବା ରହିବ, ୱାର୍ଡ଼ ମେମ୍ବରକୁ ସୂଚନା ଦିଆଯିବ, ନୂତନ ଗୃହ ନିର୍ମାଣ ହେଉ କି ଗୋଟେ ଡେଭଲପମେଣ୍ଟ ୱାର୍କ ହେଉ, ଆଜି ବର୍ତ୍ତମାନ ଯେଉଁ କାର୍ଯ୍ୟଟି ହେଉଛି ଯେଉଁ ଅନ୍ୟତ୍ର ପଞ୍ଚାୟତ ଗୃହକୁ ସ୍ଥାନାନ୍ତରିତ କରାଯାଉଛି, ଏଥିନେଇ ଆପଣଙ୍କୁ କିଛି ସୂଚନା ରହିଥିଲା କି ଆପଣଙ୍କୁ ଅବଗତ କରାଯାଇଥିଲା କି? ନାଇଁ ନାଇଁ, ସେମିତି କିଛି ଅବଗତ କରାଯାଇନି। ମୁଁ ଆମର ଯେଉଁ ୱାର୍ଡ଼ର ସଭ୍ୟମାନେ ଅଛନ୍ତି, ସଭ୍ୟ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲି। ସେମାନେ କହିଲେ ଯେ ଆମକୁ ଫେବୃଆରୀ ମାସ ଠାରୁ ଏପର୍ଯ୍ୟନ୍ତ ଡିସେମ୍ବର ପର୍ଯ୍ୟନ୍ତ କୌଣସି ମିଟିଂ ହୋଇନି କି କୌଣସିଥିରେ ଆମେ ଦସ୍ତଖତ କରୁନୁ, ଆଉ ଏ ପଞ୍ଚାୟତ ସ୍ଥାନାନ୍ତରିତ କରିବାରେ ସେ ମଧ୍ୟ କହିଲେ ଆମେ ସେମିତି କିଛି ସୂଚନା ପାଇନୁ କି ସେମିତି କିଛି ଆମର ପ୍ରତିଭା ଇଏ ନେଇନାହାନ୍ତି, ମତାମତ ମଧ୍ୟ ନେଇନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେ ସିଏ ଭାଇ କ'ଣ କିଏ କରୁଛି ଆମର ମତଲବ ନାହିଁ, କିନ୍ତୁ ଆମ ପଞ୍ଚାୟତ ବି ସୁରକ୍ଷିତ ଜାଗାରେ ରହୁ, ଯେଉଁଟାକି ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଇଏ ଯେଉଁ ବର୍ତ୍ତମାନର ସରପଞ୍ଚକୁ, ଯେ ଏ ପ୍ରତିକ୍ରିୟା ଯେଉଁ ପ୍ରକାଶ ପାଉଛି ଜନସାଧାରଣଙ୍କର, ସେମାନଙ୍କୁ ଟିକେ କନ୍ଭିନ୍ସ କରାନ୍ତୁ ଏବଂ ନିର୍ଦ୍ଦିଷ୍ଟ ଜାଗାରେ ଯେଉଁଠି ଅଛି ପଞ୍ଚାୟତ ବି ସେଇ ଜାଗାରେ ହିଁ ରହୁ। ମୁଁ ପ୍ରତିକ୍ରିୟା ନଥିଲି, ଜଣେ ବୁଦ୍ଧିଜୀବୀ ରହିଥିଲେ ସ୍ଥାନୀୟ ଗ୍ରାମ ପଞ୍ଚାୟତ ବୈରୀ ଗ୍ରାମ ପଞ୍ଚାୟତର ଜଣେ ବୁଦ୍ଧିଜୀବୀ ରହିଥିଲେ, ଆମେ ସେତେବେଳେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ମୁଁ କହିବି କି ଯଦି ପଞ୍ଚାୟତ ଅଫିସ୍କୁ ସ୍ଥାନାନ୍ତରିତ କରାଯାଉଛି, ଏହା କାହା ଦ୍ୱାରା କରାଯାଉଛି ଓ କାହା କେଉଁ ମୁଷ୍ଟିମୟ ଲୋକ ଦ୍ୱାରା ଏହା ସମ୍ଭବ ହେଉଛି ଓ ଆପଣଙ୍କୁ କ'ଣ ପାଇଁ ଅବଗତ କରାଗଲାନି, ଏହା ଦ୍ୱାରା କ'ଣ ସମସ୍ୟା ମୁଖ୍ୟତଃ ଉପୁଜିବ ଆପଣଙ୍କର? ଆଚ୍ଛା, ଆମର ବୈରୀ ପଞ୍ଚାୟତ ହେଉଛି ଜଣେ ମହିଳା ସରପଞ୍ଚ, ମହିଳା ସରପଞ୍ଚଙ୍କର ପୁଅ ଜଣେ ହେଉଛି ସୁଧୀର ସାହୁ, ସିଏ ତା ମନକୁ ମନ ମଣିଷ ଗୁଡ଼ା ଭାବୁଛି ଏଇଟା ପୋକମାଛି, ତେଣୁ ସିଏ ତା ମନକୁ ମନ ଡିସିସନ୍ ନେଇଯାଇଛି ଏବଂ ପଞ୍ଚାୟତ ବର୍ଷେ ପାଖାପାଖି ହେବ ପଞ୍ଚାୟତ ବୈଠକ ହେଇନି, ରେଜୁଲେସନ୍ ହେଲା କେମିତି? ଗଭର୍ଣ୍ଣମେଣ୍ଟର ନୀତି ନିୟମ ଅଛି, ପଲିସେବା ଅଛି, କ୍ରାଇଟେରିଆ ଅନୁସାରେ ଲୋକ ତା ମତାମତ ଦେବେ, ପବ୍ଲିକ୍ ନୋଟିଫିକେସନ୍ ହେବ ଯେ ଅନ୍ୟତ୍ର ଉଠାଇବା ପାଇଁ ହେଲେ ଗୋଟେ ଜିନିଷ ଅନ୍ୟ ଜାଗାକୁ ଉଠାଇବାକୁ ହେଲେ ପବ୍ଲିକ୍ ନୋଟିଫିକେସନ୍ ହେବ, ପବ୍ଲିକ୍ ନୋଟିଫିକେସନ୍ କିଛି ନାହିଁ, ପଞ୍ଚାୟତ କିଛି ନାହିଁ, ତା ମନକୁ ମନ ସେ ତାର ମଦ ବିଦ୍ରୋହ ଚାଲିଲା, ଏଇଗୁଡ଼ା ଅପ୍ରିୟସତା ମୁଁ କହିବା ଲୋକ, ମୁଁ କାହାକୁ ଡରିବା ଲୋକ, ତେଣୁ ଜିନିଷ ହେଉଛି ତୁମେ ପଞ୍ଚାୟତ ଅଫିସ୍ ଉଠାଇବା ପାଇଁ, ଯଦି ଉଠିଲେ ଆମର କିଛି ଆପତ୍ତି ନାହିଁ, ଉଠିଲେ କି ପ୍ରକାର ଅସୁବିଧା ହେବ? ଯେଉଁ ଜାଗାକୁ ହେଇଛି ସେଇଟା ପ୍ରକୃତ ଜାଗା ନୁହେଁ, ସେଠି ହାତୀର ଭୟ ଅଛି, ଗୋଟେ ଲେବର କ୍ରସିଂ ଜଣେ ବୁଢ଼ାବୁଢ଼ି ବାର୍ଦ୍ଧକ୍ୟ ଭତ୍ତା ଆଣିବାକୁ ଯିବେ, ଲେବର କ୍ରସିଂ ପାରି ହେଇଯିବେ, ଯେତେବେଳେ ଏସ୍ପି ଅନୁପ ସାହୁ ଆସିଲେ ବୈରୀ ଫାଣ୍ଡିରୁ ଥାନା ପୋଷ୍ଟ ସମ୍ପ୍ରସାରଣ କରିବାକୁ, ସେ ଆଗ ଦେଖିଲେ ସେ ଜାଗାକୁ ମୁଁ ନେଇ ଦେଖେଇଲି, ଆଜ୍ଞା ଏଇଠି ସମ୍ପ୍ରସାରଣ କରିଦିଅନ୍ତୁ, କିଛି କୌଣସି ଜନସାଧାରଣଙ୍କୁ ଅବଗତ କରାଯାଇ ନାହିଁ ଯେ ଏ ପ୍ରକାର, କିନ୍ତୁ ରିଲାଏବୁଲ୍ ସୋର୍ସ ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣିବାକୁ ପାଉଛୁ ଯେ ଏଭଳି ଏକ ପ୍ରକ୍ରିୟା ଚାଲିଛି ଯେ ବିଶ୍ୱଜିତ ସାହୁ ନା କ'ଣ ସରପଞ୍ଚ ନା ପୁଅ ନା ସେ ତାର ଶୁଭ ଦେଇ ସାରିଲାଣି। ଲୋକପ୍ରତିନିଧି କିଏ ହେଉଛି? ଲୋକପ୍ରତିନିଧି କି ସାହୁ? ସେ ଲୋକ ବିଷ୍ଣୁପ୍ରିୟା ସାହୁ, ନଟ୍ ଫର୍ ଇଏ ସୁଧୀର ସାହୁ।
ସିଏ ତାର କେଉଁ କାହା ରାଜନୀତିର ଚିନ୍ତାଧାରା ତାର ଅଛି, ତାର ବଳ ପ୍ରୟୋଗ ଅଛି, ପାୱାର କ୍ଷମତା ଅଛି, ଆମେ କାହିଁ କାହାକୁ ଇଣ୍ଡିକେସନ କରିବୁ? ତା ନିଜେ ସେ ନିଜେ ତାର କାହାକେ ଅଙ୍ଗେ ବାହୁବଳି ନିଜେ ନିଜେ ଭାବେ ଯେ ମୁଁ ମହାନ ଶକ୍ତିଦା, ତାକି ମହାନ ନୁହଁ ଦୁନିଆର କେହି, ମହାନ ଉପରବାଲା ଜଣେ। ତୁ କାଲି ସକାଳେ ଆଣ୍ଠେଇବୁ, ଆମେ ଦେଖିଛୁ ଏତେ ଥରେ ଅତେ ଅନେକ ସରପଞ୍ଚ 65 ବର୍ଷ ମୁଁ ସରପଞ୍ଚ ଇଲେକ୍ସନ୍ ଭୋଟ୍ ଦେଇ ଆସୁଛି। ଆମେ ଅଭିଯୋଗ କରୁଛୁ ଏଠି ସଫିସିଏଣ୍ଟ ଜାଗା ଅଛି, ପରିତ୍ୟକ୍ତ ପୋଖରୀ ଅଛି, ରାଜୀବ ଗାନ୍ଧୀ କଲଚରାଲ ସେଣ୍ଟର ଅଛି, ଗୋଦାମ ଗୃହ ଅଛି, ଏ ଦୋଳ ମଣ୍ଡପ କରକୁ 3-4 ଗୁଣ୍ଠ ଜାଗା ବି ଅଛି। ଏଠି ସମ୍ପ୍ରସାରଣ ହେଲେ ସବୁପ୍ରକାର ସୁବିଧା ହେବ, କାହିଁକିନା ଏଇଟା ଗାଁର ମଧ୍ୟମସ୍ଥଳୀ ଏବଂ କମ୍ୟୁନିକେସନ ଦୃଷ୍ଟିରୁ ଲୋକ ଆସିଲେ ଜଣେ ଏଠି ପହଞ୍ଚିବ। ଏ ଢିଙ୍କିଆରେ ଠିଆ ହେଇଥିବ 20 ମିନିଟ୍, ସେ ଢିଙ୍କିଆରେ ଏସ୍ପି ଅନୁସାରେ ଠିଆ ହେଲା ଭଳିଆ 15 ମିନିଟ୍। ତେଣୁ ଯେ ଯଦି ଜଣେ ଏସ୍ପି ଜଣେ ଯାହାକୁ କ୍ୟାନସଲ୍ କଲା ଲାଇନ୍ ସେପଟେ ହେଇପାରିବ ନାହିଁ, ସେଇଟା ପରିତ୍ୟକ୍ତ ଜାଗା, ଫାଣ୍ଡି ତୁ ଥାନା ହେଇପାରିବନି, ତାହେଲେ ଆମେ କ'ଣ ମନୁଗମନ ନେଇକି ପଳେଇ ଯାଉ ସେଠିକି? ଫାଣ୍ଡିରୁ ଥାନା ହେଇପାରିଲେ ଥାନା ହେଲା ଲାଇନ୍ ଏପଟରେ, କାହିଁକିନା ଯେହେତୁ NH8 ଛତିଆ ରହିଲା ବୈରୀ ପୋଲିସ୍ ଷ୍ଟେସନରେ, ଏସ୍ପିଙ୍କ ଡାଇରେକ୍ସନ୍ ହେଲା ଅନୁସାରେ ଜାଗା ଦିଆହେଲା ଏବଂ 3 ଏକର 35 ଜାଗା ଦିଆହେଇଛି। ଓଡ଼ିଶାରେ ହାଏଷ୍ଟ ଜାଗା ତାଙ୍କ କ୍ରାଇମ୍ ମିଟିଂରେ ମୁଁ କହିଥିଲି ଯେ 3 ଏକର 35 କେଉଁଠି ଲୋକାଲୋକ ଦେଇଥିବେ ପୋଲିସ୍ ଷ୍ଟେସନ୍ ପାଇଁ, ଏବଂ 2 ଏକର ଜାଗା ରଖାହେଇଛି ଫାୟାର ଷ୍ଟେସନ୍ ପାଇଁ। ତେଣୁ ବିଭିନ୍ନ କଥା, ତେଣୁ ଘଟଣା ହେଉଛି ଯେ ଯେଉଁ ଅଞ୍ଚଳରେ ବିଭିନ୍ନ ଅଫିସ୍ ଅଛି, ବ୍ୟାଙ୍କ, ରେଲୱେ ଷ୍ଟେସନ୍, ପୋଲିସ୍ ଷ୍ଟେସନ୍, ଇରିଗେସନ୍ ଅଫିସ୍, ବିଭିନ୍ନ ଅଫିସ୍ ଅଛି, କେଉଁଠି ଅଛି? କମ୍ୟୁନିକେସନ୍ ଭିତରେ ଅଛି, କମ୍ୟୁନିକେସନ୍ ଗ୍ୟାପ୍ରେ ନାହିଁ। ଏ ଯେଉଁ ଲେବର କ୍ରସିଂ ଏଠି ଦିନମାନଙ୍କରେ 12 ଘଣ୍ଟାରୁ 11 ଘଣ୍ଟା ପଳି ରହୁଛି, ଲେବର କ୍ରସିଂ ବନ୍ଦ ରହୁଛି। ହଁ, ଦରକାର ପଡ଼ିଲେ ଏଠି ଆମ ଶରଣ ଅନଶରଣ ହେବ, ଇଏ ପରଣାରେ ଏଠି ଆମେ ପାଲ ପକାଇ ଆମରଣ ଅନଶନ କରିବୁ। ଯେତେ ସବୁ ରହିଲୁ ବୟସ୍କ ଲୋକ, ସିନିୟର ସିଟିଜେନ୍ମାନେ ଆମରଣ ଅନଶନ କରିବୁ, ଇଏ ମତ ଇଏର ପରିବର୍ତ୍ତନ ହେବା ଦରକାର। ଏବଂ ଆମେ ବିଡ଼ିଓଙ୍କ ସହିତ ଅବଗତ କରିସାରିଲୁଣି, କଲେକ୍ଟରଙ୍କୁ ଅବଗତ କରିସାରିଲୁଣି, ଏବଂ RDC ଅବଗତ କରିସାରିଲୁଣି, କେବଳ ରହିଲା ରେଭିନ୍ୟୁ ସେକ୍ରେଟାରୀ ପର୍ଯ୍ୟନ୍ତ ମଧ୍ୟ ଆମେ କରିବୁ ଏଇ ବାବଦରେ ଯୋଗାଯୋଗ। ତେଣୁ ଏତେ ସେ ପ୍ରତିକ୍ରିୟା ରହୁଥିଲେ, ଜଣେ ବୁଦ୍ଧିଜୀବୀ ରହିଥିଲେ, ମତ ରଖିଥିଲେ କି ଯେଉଁ ଅନ୍ୟତ୍ର ପଞ୍ଚାୟତ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରାଯାଉଛି, ତାକୁ ନେଇକି ବିଭିନ୍ନ ସମସ୍ୟା ଆଗାମୀ ଦିନରେ ଉପୁଜିବ, ସେଥିରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। କ'ଣ କହିବେ ଆପଣଙ୍କର ସମସ୍ୟା ମୁଖ୍ୟତଃ କ'ଣ ରହିବ? ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ପଞ୍ଚାୟତ କାର୍ଯ୍ୟାଳୟ କରାଯାଉଛି, ସେଠି ମୁଖ୍ୟତଃ ସମସ୍ୟା କ'ଣ ଉପୁଜିବ? ଆମର ସେଠି ବର୍ତ୍ତମାନ ତ ଆମର ଏଠି ଯେଉଁଠି ପଞ୍ଚାୟତ ଘର ଅଛି, ସେଠି ତ ଆମର ସଫିସିଏଣ୍ଟ ଜାଗା ଅଛି ପଞ୍ଚାୟତ ଘର କରିବା ପାଇଁକା। ତେଣୁ ବର୍ତ୍ତମାନ ଯେଉଁ ଆମର ବୁଦ୍ଧିଜୀବୀ ଲୋକମାନେ ଗାଁର ମିଡ଼ିଲ୍ ସ୍ତରରେ ଯେଉଁ ପଞ୍ଚାୟତ ଅଫିସ୍ କରିଥିଲେ, ସେ କାହିଁକି କରିଥିଲେ? ଏଇଟା ଗାଁର ଗୋଟେ ପଞ୍ଚାୟତ, ମଧ୍ୟସ୍ଥଳୀରେ ପଞ୍ଚାୟତ ଅଫିସ୍ କରିଥିଲେ, ତେଣୁ ଆଜି କାହିଁକି ବର୍ତ୍ତମାନ ମନମୁଖୀ ଶାସନ, ଏକଛତ୍ରବାଦୀ ଶାସନ ଏ ସରପଞ୍ଚ କରିବାକୁ ଯାଉଛି? କାହାକୁ ନ ପଚାରି, କାହାକୁ ନ ଜଣେଇ, କାହାକୁ କିଛି ନ କହି ତା ମନମୁଖୀ ଶାସନ ସିଏ ଭାବୁଛି ଏମିତି ରାଜ କରିବ, ତେଣୁ ଆମେ ତା କରିବାକୁ ଦେବୁ ନାହିଁ। ଆଉ ଯଦି ମାନେ ସେ ଜବରଦସ୍ତ କରିବାକୁ ଚାହେଁ, ଏଠି ନିଆଁ ଜଳିବାଟା ଫାଇନାଲ୍, ଆମେ ଅନଶନରେ ବସିବୁ, ଆନ୍ଦୋଳନ ଜାରି ରଖିବୁ, ବର୍ତ୍ତମାନ ରକ୍ତ ନଦୀ କରିବାକୁ ଆମେ ରେଡ଼ି ଅଛୁ, ସେଥିରେ କୌଣସି ଖିଲାପ ଦେବୁ ନାହିଁ ଏବଂ ତାକୁ ଆମେ ସେ ସୁଯୋଗ ଦେବୁ ନାହିଁ। ବର୍ତ୍ତମାନ ଦରକାର ପଡ଼ିଲେ ଆମେ ମାଡ଼ ମାରିକି ଏଠି ଜବରଦସ୍ତ ଇଏ ରଖିବୁ ଆମେ ଏଠି ପଞ୍ଚାୟତ ବି, ତାପରେ ବହିରୁ ଟିପେ ବି ଆମେ ଘୁଞ୍ଚାଇ ଦେବୁ ନାହିଁ, ଏଇଟା ଆମର ନିଷ୍ପତ୍ତି। ଅଭିଯୋଗ ଆଜ୍ଞା ଖାଲି ପଞ୍ଚାୟତ ଅଫିସ କଥା ନୁହେଁ, ଇଏ ଯେଉଁ ଆମର ଗୋଟେ 500 ଲୋକ ଗୋଟେ ଟ୍ୟୁବ୍ୱେଲ୍ ଆମର କାରବାର କଲେ, ସର୍ବସାଧାରଣ ଟ୍ୟୁବ୍ୱେଲ୍, ଯାହାଫଳରେ କି ଆମେ ସେଦିନ ଯେଉଁ କୋଭିଡ଼୍ ସେଣ୍ଟର ତିଆରି କଲେ, ତାପରେ ପାଣି ମଟର ଫିଟିଂ କରିଛନ୍ତି, ଆଜି ମଟର ଚାଲିବା ଆଜ୍ଞା ଆମେ 8 ଘଣ୍ଟା ପାଣି ଫିଟ୍ ପାଇପାରୁନୁ, ପୁଣି ଗୋଳିଆ ପାଣି ଗୋଟିଏ ଟ୍ୟୁବ୍ୱେଲ୍, ସେ ଟ୍ୟୁବ୍ୱେଲ୍ ପାଇଁ ଆମେ ଥାନାକୁ ଯାଇ ଥାନାରେ ମଧ୍ୟ କହିଥିଲୁ, ଥାନାବାଲା ବି ଆମକୁ କହିଥିଲେ ଯେ ଆମେ ତାକୁ କହିଦେବୁ ତାଙ୍କୁ, ସେ ତୁମକୁ ଉଠାଇଦେବେ। ସାର୍ ଆମେ ତାଙ୍କୁ କହିବା ପରେ ବି ଆଜିକି 4 ମାସ ହେଲାଣି, ସେ ଟ୍ୟୁବ୍ୱେଲ୍ ଭିତରେ ପୁରିଛନ୍ତି ମଟର ଗୋଟା, ସେ ଯେଉଁଦିନ ଆଜ୍ଞା ମଟର ଚାଲିବ ସାର୍ ଆମେ ଉପାସ, ପାଣି ଆମର ନାହିଁ, ମନ ଅଛି ସବୁ ଯାକ ତାଙ୍କ ଯାହା ସେ କରୁଛି ଆଜ୍ଞା ତା ମନ ଇଚ୍ଛା, ସେ ଯାହା କରୁଛି ତା ମନ ଇଚ୍ଛା, ସେ ଆମ କୌଣସି କାହାରି ସେ ସପୋର୍ଟ ନେଉନି କି କାହାକୁ ସେ ଯାହା କରୁଛି, ମୁଁ କହୁଛି ମୁଁ ହେଉଛି ବାହୁବଳି, ସେ କହୁଛି ମୁଁ ହେଉଛି ବାହୁବଳି। ଦେଖନ୍ତୁ, ଯେଉଁଭଳି ନାଁ ରହିଛି ଆମର ଦାବି ପୂରଣ ହେଉ, ଯେଉଁଭଳି ଦୀର୍ଘଦିନର ଗୋଟେ ପ୍ରକାର କହିବା, ଦୀର୍ଘଦିନର ଯେଉଁ ଜାଗାରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ଦ୍ଦିଷ୍ଟ ଜାଗାରେ ରହିଛି, ସେଥିପ୍ରତି ସରପଞ୍ଚ ଦୃଷ୍ଟିଗୋଚର କରିନାହାନ୍ତି ଓ ସିଧାସଳଖ ଆମେ ଯେଉଁ କହିବା ପଞ୍ଚାୟତ କାର୍ଯ୍ୟାଳୟକୁ ଅନ୍ୟତ୍ର ଜୋର ଜବରଦସ୍ତି ସ୍ଥାନାନ୍ତରିତ କରାଯାଉଛି, ଯାହାକୁ ନେଇ ଗ୍ରାମବାସୀ ଆଜି ଆନ୍ଦୋଳନ ରହିଛନ୍ତି। ବୈରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏହା ଆନ୍ଦୋଳନ ତୀବ୍ର ରୂପ ନେଇଛି ଓ ଆଗାମୀ ଦିନରେ ଏହାର ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି ଓ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଗ୍ରାମ ପଞ୍ଚାୟତବାସୀ କହିଛନ୍ତି ଓ ବୁଦ୍ଧିଜୀବୀ ରହିଛନ୍ତି, ପୂର୍ବତନ ସରପଞ୍ଚ ନେଇଛନ୍ତି। ଏଥିନେଇ ଜିଲ୍ଲାପାଳ ସମେତ ମଣ୍ଡଳ ଉନ୍ନୟନ ଅଧିକାରୀ କୁହନ୍ତୁ ଓ ଅନ୍ୟ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଉ ରହିଲା କି ଯେତେବେଳେ କି ସରକାରୀ ଅଧିକାରୀ ମଣ୍ଡଳ ଉନ୍ନୟନ ଅଧିକାରୀ ଏଥିପ୍ରତି ଜିଲ୍ଲା ପ୍ରଶାସନ କ'ଣ ଧ୍ୟାନ ଦେଉଛନ୍ତି ଓ
साधारण लोकों दाबी जहाँ रही केते दूर पूरण करा देखापी। जाजपुर बड़चणारू पवित्र सामल रिपोर्ट अर्गस न्यूज़।